ନ୍ୟୁଜ୍ଟା ଆକ୍ଚୁଆଲି ବର୍ତ୍ତମାନ ମୋ ପାଖକୁ ବର୍ତ୍ତମାନ ଆସିଲା। ମୁଁ ଏବେ ହଲ୍ରୁ ବାହାରିଲି ଏବଂ ମୋର ଇଣ୍ଟରାକ୍ସନ୍ ଥିଲା ସମସ୍ତଙ୍କ ସାଙ୍ଗରେ ଏବଂ ଫିଲ୍ମ ଜଷ୍ଟ ରିଲିଜ୍ ହୋଇଛି ଏବଂ ମୁଁ ତ ଚାହିଁବି ଯେ ସିନେମାରେ ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ। ମୁଁ ସେ ପ୍ରସ୍ପେକ୍ଟିଭ୍ରେ ପ୍ରଥମେ ଥିଲି, ବଟ୍ ଆସିସାରିଲା ପରେ ଜାଣିଲି ଯେ କ'ଣ ଘଟିଛି ବୋଲି। ମୁଁ ଆକ୍ଚୁଆଲି ପୁରା କ'ଣ ହୋଇଛି କ'ଣ ନାହିଁ ମୁଁ ସେ ବିଷୟରେ ଜାଣିନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଅବଗତ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଜାଣିବା ପାଇଁ ଚାହିଁବି ଯେ କ'ଣ ଠିକ୍ କ'ଣ ଭୁଲ୍ ବୋଲି। ଏବଂ ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଜାଣିନାହିଁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସତ କ'ଣ ମିଛ କ'ଣ ମୁଁ ଜାଣିନାହିଁ, ମୁଁ ଦେଖିନାହିଁ, ମୁଁ ଆଖିରେ କିଛି ଜାଣିନାହିଁ କିମ୍ବା କାହାଠୁ ଶୁଣିବି ନାହିଁ। ମୁଁ ଜଷ୍ଟ ଖାଲି ସମସ୍ତଙ୍କୁ ଖାଲି ଗୋଟେ ଗୋଟେ ଯାହା ଶୁଣୁଥିଲି, ବଟ୍ କ'ଣ ଘଟିଛି ଆକ୍ଚୁଆଲି ଏକ୍ଜାକ୍ଟ କ'ଣ ଘଟିଛି ସେଇଟା ମୁଁ ମଧ୍ୟ ଜାଣିବା ପାଇଁ ଚାହିଁବି। ଦେଖନ୍ତୁ, ସବୁବେଳେ ମୁଁ ଏଇଟା ଗୋଟେ ଜିନିଷ କହିବି ଯେ ସତ କ'ଣ ମିଛ କ'ଣ ସେ ଜିନିଷଟା ଜଣା ପଡ଼ିଯାଏ। ଯଦି ସତ ହେଇ ନିଶ୍ଚିତ ଭାବରେ କ'ଣ ଯଦି କାର୍ଯ୍ୟାନୁଷ୍ଠାନ ତାଙ୍କୁ ଯାହା ଉଚ୍ଚାଗିବ, ଏବଂ ଯଦି ମିଛ ହେଇଥିବ ମାନେ ମୁଁ ଜାଣିନାହିଁ ଆକ୍ଚୁଆଲି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟପିକ୍ ବିଷୟରେ ମୁଁ ଯାଇନାହିଁ ଜାଣିନାହିଁ, ଯେତେବେଳେ ଜାଣିବି ନିଶ୍ଚିତ ଭାବରେ ମୁଁ କହିବି। ଭାଇ ଆପଣ ମିଡ଼ିଆ କୋଡ଼ିନେଟ୍ କେମିତି? ଆମେ ସବୁବେଳେ ଆମେ ଆସିଥାଉ, ଆମେ ନ୍ୟୁଜ୍ ଖବର ପ୍ରସାରଣ କଲାବେଳେ ଆବଶ୍ୟକତା ପଡ଼େ ଆମମାନଙ୍କର, କିନ୍ତୁ ଆପଣ ଘଟଣାସ୍ଥଳରେ ମଧ୍ୟ ଥିଲେ। କ'ଣ ଘଟଣା ଘଟିଥିଲା? କାହିଁକି ଟୁଟୁ ନାୟକ ତାଙ୍କୁ ମାନେ ହାତ ଉଠାଇଲେ? କାହିଁକି ଏଭଳିଆ ଦୁର୍ବ୍ୟବହାର କଲେ ଦେବସ୍ମିତାକୁ? ନା, ମୁଁ ଟୋଟାଲ ଦେଖିନି। ମୁଁ କାରଣ ବେଠି ସରିଲା ପରେ ମୁଁ ଯାଇଥିଲି, ଆଉ ଗୋଟେ ମହାରାଜ ଚାଲିଥିଲା, ମୁଁ ଖାଲି ଶୁଣିଲି। ଆଉ ତାପରେ ମାନେ ସେ ମାନେ ଟୁଟାଙ୍କ ସହିତ କଥା ହେଲାବେଳକୁ କହିଲେ ସେମିତି ମୁଁ କିଛି କହିନି। ଆଉ ମୁଁ ତାକୁ ମାନେ ଗେଲେରେ କହିଥିଲି ଯେ ଏମିତି ରାସ୍ତାରେ କେଉଁଠି ହେଇଛୁ, ତାପରେ ଆଉ କିଛି ଘଟଣା ଜାଣିନି। ସେ ବୋଧେ ଟୁଟାଙ୍କୁ ଜଣା ପଡ଼ିବ କ'ଣ ଗୋଟେ ଝିଅକୁ ସର୍ବସମ୍ମୁଖରେ ଟଚ୍ କରିବେ, ଏଇଟା ହଉଛି ଗେଲ। ସେ କ'ଣ ତାଙ୍କ ନାତୁଣୀ ଥିଲେ ନା ଶାଳୀ ଥିଲେ ଯେ ଗେଲରେ ତାଙ୍କ ଗାଲରେ ହାତ ମାରିଥିଲେ? କବିତା ଠିଆ ହେଇଥିଲା, ମୁଁ ତ କହିଲି ଟିକେ ସାଇଡ୍ ଦେବି ବୋଲି କହିଛି, ଏତିକି ଶୁଣିଛି, ଆଉ ତାପରେ କିଛି କହିନାହାନ୍ତି। ତେଣୁ ଟିକେ ଟୁଟାଙ୍କ ସହିତ କଥା ହେଲେ ଜଣାପଡ଼ିବ ଆକ୍ଚୁଆଲି କଥାଟା କ'ଣ। ନାଇଁ, ଭୁଲ ତ ନିଶ୍ଚୟ ଅଛି। ମୁଁ ଭାବୁଛି ସେ ଜଣେ ମାନେ ସିନିୟର ପ୍ରଡ୍ୟୁସର୍, ସିନିୟର ଲୋକ, ସେ ମାନେ କେବେ ବି କରିନଥିବେ। ଯଦି କ'ଣ ଥିବ ଏଇଟା ମାନେ ଆପସରେ ସମାଧାନ ହୋଇପାରିବ। ମୁଁ ଭାବୁଛି ମାନେ ଯଦି ମାନେ ଦେବସ୍ମିତା ହେଉ କି ଟୁଟୁ ହେଉ, ତାଙ୍କୁ ଦୁଇ ଜଣ ଡାକିକି ଯଦି ସମାଧାନ ହୋଇପାରିବ ଭଲ ହୁଅନ୍ତା। ନିହାତି ଭାବରେ ଆମେ ଅନ୍ୟ ଯେଉଁମାନେ ରହିଛନ୍ତି ସଂସ୍ଥାର ଆମେ ପ୍ରତିକ୍ରିୟା ମଧ୍ୟ ମ୍ୟାନେଜର ଥିଲେ, ତାଙ୍କ କଥା ସହଜରେ ଗ୍ରହଣ କରିବୁନି। କବିତା ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ତାହେଲେ ମିଡ଼ିଆ ମ୍ୟାନେଜରଙ୍କ କଥା ସହଜରେ ଗ୍ରହଣୀୟ ନୁହଁ କି ଶୁଣି ମଧ୍ୟ ହେଉନି। କି କହିଲେ, ମୁଁ ଯେତେବେଳେ ପଚାରିଲି ଟୁଟୁ ନାୟକଙ୍କୁ, ସେ କହିଲେ ମୁଁ ଗେଲରେ କହିଲି କି ରାସ୍ତାରେ କାହିଁ ଛିଡ଼ିଛୁ ସାଇଡ଼େ ଯା। ପାଟି ନଥିଲା କି ଟୁଟୁ ନାୟକର କଥା କହିପାରୁନଥିଲେ କି? ସେ ପାଟି ବନ୍ଦ ଥିଲା କି କାହିଁ କହିଲେନି କି ସାଇଡ଼େ ଯାଅ? ଟଚ୍ କାହିଁ କଲେ ଜଣେ ଲେଡ଼ିଜ୍କୁ? କାହିଁକି ସର୍ବସମ୍ମୁଖରେ ସେ ଟଚ୍ କଲେ? ଏବଂ ଗେଲରେ କ'ଣ ଟଚ୍ କରି କ'ଣ କାହାକୁ ଗେଲରେ କୁହାଯାଏ? ସେ କଥା ନାତୁଣୀ ଥିଲେ ନା ଘର ଲୋକ ଥିଲେ? ଦେବସ୍ମିତାଙ୍କୁ ଯଦି ସେ ଏମିତି ଗେଲରେ ଟଚ୍ କରିଥିଲେ, ତାହେଲେ ଦେବସ୍ମିତା କାନ୍ଦିଲେ କାହିଁକି? ଏଫ୍ଆଇଆର୍ ଦେବ ଯେ କାହିଁ କଥା ଗଲା? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।